ନୂଆଖାଇ ଜୁଆର ସମସ୍ତଙ୍କୁ ନୂଆଖାଇ ପୁରୀ ପିଠା ବନଉଛୁ ଘାଟୁଛୁ କାଣା ପିଠା କାଣା କହିବ କ୍ଷୀରି ହେଇ ସାରିଲା ନଡ଼ିଆ ବନାଟା ପୁରା ଚାଲିଛି ଆମର ପୁରୀ ପିଠା ଆଶା ପିଠା ତ 5 ଦିନ କରୁଛୁ ତାପରେ ତଲି କରି ଚାଉଳ ପିଠା କରିବି ତ ବନାବ ତାପରେ ନଡ଼ିଆ ପିସାକେ ଚିପକି ଗରମ ଦେଖିନି ଭିତରେ ରନ୍ଧା ବଢ଼ା କରୁଛି ପିଠା ଫିକି ଫିକି କରୁଛୁ ଉପରଟା ଥଣ୍ଡା ପିଠା ପୁରୀ ପିଠା ଧରିଦେନି କମ୍ ଧରିଦେନି ପୂଜା ପିଠା ବାହାରେ ବନଉଛୁ ବୋଲते ଆମେ ବାହାର नहीं करो तुम तो दादी आ ना अगर तुम दादी छोटा निकाल दला लगले छिए जो झोपा ले के तेल के ठंडा है जल्दी नहीं सड़ी मुझे बिना ने एरा चौकी चलाते करो खासवा ना रुपए नहीं दे करता वो क्या जीवी ना मला बड़ा पसंद है काम अभी के टाइम में अपनी वीडियो नहीं छाड़ पा रही अभी छाड़े थे फोटो चाहिए कि